ସୁପ୍ରଭାତ ପିଲାମାନେ। ଆମେ ପୂର୍ବ କ୍ଲାସ୍ରେ ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ବିଷୟରେ କିଛି ପଢ଼ିଥିଲେ। ଆଜି ଦ୍ୱିତୀୟ ଭାଗରେ ଅବଶିଷ୍ଟ ଭାଗଟିକୁ ଆମେ ଆଜି ଆଲୋଚନା କରିବା। ଏହି ବିଷୟଟିର ଲେଖକ କିଏ? ଏହି ବିଷୟଟିର ଲେଖକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ଆଜି ଦ୍ୱିତୀୟ ଭାଗଟିରେ ଆମେ ଅବଶିଷ୍ଟ ଭାଗକୁ ଆଲୋଚନା କରିବା। ଚାଲ, ଏବେ ଦ୍ୱିତୀୟ ଭାଗଟିକୁ ଦେଖିବା। 1930 ମସିହା ବେଳକୁ ଭାରତରେ ଇଂରେଜମାନଙ୍କ ବିରୋଧରେ ସ୍ୱାଧୀନତା ସଂଗ୍ରାମ ଜୋରଦାର ହୋଇଉଠିଥାଏ। ସମସ୍ତଙ୍କ ଉପରେ ଲବଣ ସତ୍ୟାଗ୍ରହର ପ୍ରଭାବ ପଡ଼ିଥାଏ। ଲବଣ ସତ୍ୟାଗ୍ରହ କେବେ ହେଇଥିଲା ପିଲାମାନେ? ସେଇ 1930 ମସିହାରେ ହେଇଥିଲା। ସେଇ ଲବଣ ସତ୍ୟାଗ୍ରହର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଥାଏ। କୋରାପୁଟ ଜିଲ୍ଲାରେ ମଧ୍ୟ ଲବଣ ସତ୍ୟାଗ୍ରହର ପ୍ରଭାବ ଦେଖିବାକୁ ମିଳିଥିଲା। ବୀର ବନବାସୀମାନେ ବିଦେଶୀ ଶାସନ ଦ୍ୱାରା ଶୋଷିତ ହେଉଥିବା କଥା ଅନୁଭବ କରିସାରିଥିଲେ। ବିଦେଶୀମାନେ ସମଗ୍ର ଭାରତବାସୀଙ୍କୁ ବହୁତ ନିର୍ଯାତନା ଦେଉଥିଲେ। ଶୋଷିତ ଅର୍ଥ ନିର୍ଯାତିତ। ବିଦେଶୀ ଶାସନ ଦ୍ୱାରା ନିର୍ଯାତିତ ହେଉଥିବା କଥା ସବୁ ଲୋକମାନେ ଅନୁଭବ କରିସାରିଥିଲେ। କୋରାପୁଟର ଜଣାଶୁଣା ସଂଗ୍ରାମୀ, ତାଙ୍କ ନାଁ ହେଉଛି ରାଧାକୃଷ୍ଣ ବିଶ୍ୱାସ ରାୟ। ସେ ଏହି ସ୍ୱାଧୀନତା ସଂଗ୍ରାମକୁ ସେ ଅଞ୍ଚଳରେ ଚଳାଇଥିଲେ। ସେ ନେତୃତ୍ୱ ନେଇ ସେହି ସ୍ୱାଧୀନତା ସଂଗ୍ରାମକୁ ସେହି ଅଞ୍ଚଳରେ ଦୃଢ଼ କରିଥିଲେ। ଇଂରେଜ କର୍ମଚାରୀମାନେ ସମସ୍ତଙ୍କୁ ନାଲି ଆଖି ଦେଖାଉଥିଲେ, କିନ୍ତୁ ଲୋକମାନେ ସେଇ ନାଲି ଆଖିକୁ ସେତେବେଳେ ଭୟ କରୁନଥିଲେ। ଏମାନଙ୍କ ମଧ୍ୟରେ ଲକ୍ଷ୍ମଣ ନାୟକ ଥିଲେ ଆଗୁଆ। ଲକ୍ଷ୍ମଣ ନାୟକ ଇଂରେଜମାନଙ୍କର ନାଲି ଆଖିକୁ ଡରୁନଥିଲେ। ସେ ମୁସ୍ତାଦାର ହୋଇଥିବାରୁ ସ୍ୱାଧୀନତା ସଂଗ୍ରାମର ସଭା ସମିତିରେ ଯୋଗ ଦେଉଥିଲେ। ପୂର୍ବ କ୍ଲାସରେ ପିଲାମାନେ, ମୁସ୍ତାଦାର ତୁମକୁ କହିଥିଲି। ମୁସ୍ତାଦାର ଅର୍ଥ ଯେ କର ବା ଖଜଣା ଆଦାୟ କରିବା କାମ କରିଥାନ୍ତି। ଲକ୍ଷ୍ମଣ ନାୟକ ତ ସେହି କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ସେ ସେଥିଲାଗି ବିଭିନ୍ନ ସଭା ସମିତି ଗୁଡ଼ିକରେ ଯୋଗ ଦେଉଥିଲେ। ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସ ରାୟ, ନୀଳକଣ୍ଠ ପାତ୍ର, ଏଇମାନେ, ଏହି ସବୁ କର୍ମୀଙ୍କ ପ୍ରଭାବରେ ଲକ୍ଷ୍ମଣ କଂଗ୍ରେସରେ ମିଶିଥିଲେ ଏବଂ ମୁକ୍ତି ସଂଗ୍ରାମରେ ଯୋଗ ଦେଇଥିଲେ। ଭାରତୀୟ ଜାତୀୟ କଂଗ୍ରେସରେ ଲକ୍ଷ୍ମଣ ନାୟକ ସେତେବେଳେ ଯୋଗ ଦେଇଥିଲେ ଏବଂ ମୁକ୍ତି ସଂଗ୍ରାମ ଯେଉଁ ଚାଲିଥିଲା ଇଂରେଜମାନଙ୍କ କବଳରୁ ମୁକ୍ତି ହେବା ପାଇଁ, ସେଇଥିରେ ଯୋଗ ଦେଇଥିଲେ। ତାର ପର ପାରାଗ୍ରାଫଟି ଦେଖିବା। ପ୍ରଥମ ବିଶ୍ୱଯୁଦ୍ଧ ସରିଯିବା ପରେ ଭାରତକୁ ସ୍ୱାଧୀନତା ଦେବା ନିମନ୍ତେ ଇଂରେଜ ସରକାର ଆଦୌ ପଦକ୍ଷେପ ନେଲେ ନାହିଁ। ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା ପିଲାମାନେ? 1914ରୁ 1918 ମସିହା ପର୍ଯ୍ୟନ୍ତ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା। ଏହି ପ୍ରଥମ ବିଶ୍ୱଯୁଦ୍ଧ ସରିଯିବା ପରେ ଭାରତକୁ ସ୍ୱାଧୀନତା ଦେବା ପାଇଁ ଇଂରେଜ ସରକାର ସେତେବେଳେ ଥିଲେ ନା, ଇଂରେଜ ସରକାର କୌଣସି ପଦକ୍ଷେପ ନେଇନଥିଲେ। ସେଥିପାଇଁ ସ୍ୱାଧୀନତା ସଂଗ୍ରାମୀମାନେ ସରକାରଙ୍କ ସହିତ ଅସହଯୋଗ କଲେ। ଅସହଯୋଗର ଅର୍ଥ ସହଯୋଗ ନ କରିବା। ସେ ଇଂରେଜ ସରକାରଙ୍କ ସହିତ ଆଉ ସହଯୋଗ କରିନଥିଲେ। ସେଥିପାଇଁ ବିଦ୍ରୋହ ଆରମ୍ଭ ହୋଇଯାଇଥିଲା, ସତ୍ୟାଗ୍ରହ ଆରମ୍ଭ ହୋଇଯାଇଥିଲା। ସବୁ କଂଗ୍ରେସ କର୍ମୀମାନେ ଏଇ ସତ୍ୟାଗ୍ରହ ବା ବିଦ୍ରୋହରେ ଯୋଗ ଦେଇଥିଲେ। 1940 ମସିହା ଡିସେମ୍ବର ମାସରେ ରାମଗିରି ଫାଣ୍ଡି ଆଗରେ ସତ୍ୟାଗ୍ରହ କରି ଲକ୍ଷ୍ମଣ ନାୟକ ପୁଲିସ ହାତରେ ଗିରଫ ହୋଇଥିଲେ। 1940 ମସିହାରେ ଏକ ସତ୍ୟାଗ୍ରହରେ ଲକ୍ଷ୍ମଣ ନାୟକ ଯୋଗ ଦେଇଥିଲେ ଏବଂ ଏଇ କାରଣ ପାଇଁ ସେ ପୋଲିସ ଦ୍ୱାରା ଗିରଫ ମଧ୍ୟ ହୋଇଥିଲେ। କୋରାପୁଟ ଜେଲରେ ତାଙ୍କୁ ଦୀର୍ଘ 9 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବାକୁ ମିଳିଥିଲା। ଏଇ ଯେଉଁ ଗିରଫ ହୋଇଥିଲେ, ସେଥିଲାଗି ତାଙ୍କୁ କୋରାପୁଟ ଜେଲରେ 9 ବର୍ଷ କାଳ ସଶ୍ରମ, ସଶ୍ରମ ଅର୍ଥ ଯେ ଶ୍ରମ, ଶ୍ରମ ସହିତ, ଶ୍ରମ ମାନେ ଜେଲରେ ଯେଉଁମାନେ ରୁହନ୍ତି, ସେ ଜେଲରେ ରହିବା ସହିତ କିଛି ଶ୍ରମ ବା ପରିଶ୍ରମ କରନ୍ତି। ସଶ୍ରମ କାରାଦଣ୍ଡ, କାରାଦଣ୍ଡ ଅର୍ଥ ଜେଲ, ଭୋଗିବାକୁ ଆଦେଶ ମିଳିଥିଲା। ପିଲାମାନେ, ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ ଅବଶିଷ୍ଟ ଭାଗକୁ ଦେଖିବା। ଧନ୍ୟବାଦ।